ଆପଣ ମାନଙ୍କର ଲାଗି ବହୁତ ବଡ଼ ଖୁସି ଖବର ଆଜ୍ଞା। ଏତକି ଖୁସି ଯେ ଆପଣ ପୁରା ଛାଇନୁ ଡେଗେଇ ଦେବେ। କାଁ ଯେ ଭତ୍ତାନେ ଯେନ୍ତା ଖୁସି ଖବର ଦେଲେ ଆମ ରାଜ୍ୟ ସରକାର, ଏବେ ଆପଣମାନଙ୍କର ଲାଗି ସୁଭଦ୍ରା ଯୋଜନାନେ ଏତକି ତୁଡ଼େ ମାଆମାନଙ୍କର ଲାଗି ବ୍ୟବସ୍ଥା କରିଦେଲେ, ଶୁଣିଲେ ପୁରା ଆପଣଙ୍କ ଛାଇନୁ ଡେଗେଇ ଦେବେ ପୁରା ଆଜ୍ଞା। ହେତକି ମୁଇଁ ଗ୍ୟାରେଣ୍ଟି ଦେଉଛେ। ଆମର ମୋଦି ସରକାର କହେସନ୍ ମେରେ ତିଆ ଆମର ଚାରିଟା ଗ୍ୟାରେଣ୍ଟି ବୋଲିକରି ଗ୍ୟାରେଣ୍ଟି ଠିକ୍। ଆମେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାରକେ ଆପଣମାନଙ୍କ ପୁରା ଗ୍ୟାରେଣ୍ଟି କଥା କହିମୁ, ଆର୍ ସେଇଟା ଆପଣମାନେ ନିହାତି ଜାଣିବା ଦରକାର। କାଁ ଯେ ଦେଖନ୍ ଭତ୍ତାରେ ତ ଯେନ୍ତା ଅବସ୍ଥା କଲେ ଗୁଲଗୁଲା, ଏବେ ସୁଭଦ୍ରା ଯୋଜନାର ପାଲି ଆସିଗଲା। ଆର୍ ଇ ଗାଇଡ଼ଲାଇନ୍ ଯଦି ଦେଖ୍ବେ ଶୁନ୍ବେ ବୋଲେ ଆରାମସେ ଆପଣମାନେ ମୁଡ଼େ ହାତ ଦିକର ବସ୍ବେ ଆଜ୍ଞା। କେନ୍ତା ଆପଣ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ୍ଲେ ତ ଜାଣ୍ବେ ଆଜ୍ଞା, ଅଧାନୁ ଭାଗ୍ବେ ବୋଲେ କେନ୍ତା ଜାଣ୍ବେ। ତ ସେଥିଲାଗି ଆପଣ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ସବୁ କିଛି ବୁଝିପାର୍ବେ। ଆମର ଓଡ଼ିଶା ସରକାର କେନ୍ଟା ବ୍ୟବସ୍ଥା କରୁଛନ୍, ସୁଭଦ୍ରା ଲାଗି କେନ୍ ନିୟମଟା ଆଣିଛନ୍, ଆପଣଙ୍କେ ପହେଲା ପହେଲା କହିଲେ ଆର୍ ସେସବୁ ନିୟମ ମାନେ ଆପଣମାନେ ଜାଣ୍ବା ଦରକାର। କାଁ ଯେ ଆବେଦନ କରିବା ଆଗରୁ ସବୁ ଜାଣିଥିବେ ବୋଲେ ଆରାମସେ ଇନର ବେନିଫିଟ୍ଟା ଆପଣମାନେ ପାଇପାରିବେ ଆଜ୍ଞା। ଇ ଯୋଜନାର ଲାଗି, ସୁଭଦ୍ରା ଯୋଜନାର ଲାଗି ଆଜ୍ଞା, ଯେନ୍ଟାକି ଦେଖନ୍ ବିଧାନସଭା ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା 23/8/2024 ଆଜି ଡେଟ୍ ଆଜ୍ଞା। ଏହି ଶୁଭ ଦିନରେ ମୁଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ସୁଭଦ୍ରାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଉଛି। 22 ଅଗଷ୍ଟ 2023 ତାରିଖରେ ଲୋକସଭା ଭବନ ଆୟୋଜିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନା ଆର୍ଥିକ ବର୍ଷ 2024ରୁ ଆରମ୍ଭ ହୋଇ 2028-39 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିର୍ଲାଗି ଆଜ୍ଞା 55,825 ଟଙ୍କା ରାଜ୍ୟ ସରକାର ବଜେଟ୍ ଧାର୍ଯ୍ୟ କରିଛନ୍। ଏହି ଯୋଜନାରେ ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ଜୀବନର ପରିବର୍ତ୍ତନ ଆଣିବେ। ଏଥିରେ ରାଜ୍ୟ 21 ବର୍ଷ କିମ୍ବା ଉର୍ଦ୍ଧ୍ୱରୁ 60 ବର୍ଷ କମ୍ ସମସ୍ତଙ୍କ ବ୍ୟକ୍ତି ମହିଳା ସାମିଲ ହେବେ। ମନେ ରଖନ୍, 21 ବର୍ଷରୁ 60 ବର୍ଷ ମାଆମାନେ କାହିଁକିନା ଯୋଗଦାନ କରିକରି ଯେନ୍ ସୁଭଦ୍ରା ଯୋଜନାର ବେନିଫିଟ୍ଟା ପାଇପାରିବେ ଆଜ୍ଞା। ପ୍ରତି ବର୍ଷ ସମସ୍ତ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା, ମନେ ରଖନ୍ ପ୍ରତ୍ୟେକ ବର୍ଷ 2 ଥର ଆପଣଙ୍କୁ ଦେବେ। ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମା, ଆଉ ଗୋଟେ ହେଲା ଆନ୍ତର୍ଜାତିକ ମହିଳା ଦିବସ ଦିନେ, ଯେନ୍ଟାକି ଆପଣଙ୍କୁ 5,000 କରି ବର୍ଷକେ 10,000 ଟଙ୍କା ଦେବେ। ଇନେ ପ୍ରଶ୍ନ ଉଠୁଛେ, ଆପଣମାନଙ୍କୁ କହିଥିଲେ ଆମର ସୁଭଦ୍ରା ଯୋଜନାନେ ଆପଣଙ୍କୁ 50,000 ଟଙ୍କା ଦେମୁ ବୋଲିକରି ଗିଫ୍ଟ ଭାଉଚର୍ ମାଧ୍ୟମରେ ଆଜ୍ଞା। ଏବେ ଆପଣଙ୍କୁ କହୁଛନ୍ ଯେ 5 ବର୍ଷ କରିକରି ଦେବେ, ମାନେ ବର୍ଷକେ 5,000 କରିକରି ଆପଣଙ୍କୁ 10,000 ଟଙ୍କା ଦେବେ। ପହେଲା ପହେଲା କହିଲେ ଆପଣଙ୍କୁ 50,000, ତାପରେ 2ଟା କିସ୍ତି କରି ଗୋଟେ କିସ୍ତିରେ ଆପଣଙ୍କୁ 25,000, ଆଉ ଗୋଟେ କିସ୍ତିରେ ଆପଣଙ୍କୁ 25,000 ବୋଲି 50,000 ବୋଲି। କିନ୍ତୁ ଏଇଟା 5-5 ବର୍ଷ କରି ଧରାଲେ ଆପଣଙ୍କୁ ବିଶ୍ୱାସ ନେଇ ଲାଗୁଥିବା। କାଁ ଯେ ମୁଁ ଏନ୍ତା କହୁଛେ, ଆସନ୍ ଆପଣଙ୍କ ପ୍ରୁଫ୍ ସହିତ ମୁଁ ଦେଖାଉଛି, ଯେନ୍ଟାକି ମୋର ପାଖରେ ସେ ପ୍ରୁଫ୍ ଅଛି ଆଜ୍ଞା। ପୁରା ପୋଲ୍ ଖୋଲିଦେମି, ଖାଲି ଧାନ ରଖିଥିବେ ଆପଣ, ବିଶ୍ୱାସ ନେଇ ଲାଗୁଥିବା। ଦେଖନ୍ ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେତେବେଳେ ନିର୍ବାଚନ ସମୟ ଥିଲା ସେ ସମୟନେ କହୁଥିଲେ ଆଜ୍ଞା, ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କା ନଗଦ ଭାଉଚର୍, ଯାହାକୁ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ ବୋଲି କୁହାଯାଇଛି। ଏ କଥା ମୁଇଁ ନେଇ କହିବା ଆଜ୍ଞା, ପେପର୍ରେ ଯେନ୍ଟା ଲେଖିଥିଲା ଆଗେ ଯେନ୍ ନିର୍ବାଚନ ଇସ୍ତାହାର ଦେଇଥିଲେ ସେ କଥା ଆମେ କହୁଛୁ, ଆମେ ସରକାରର ବିରୋଧରେ ନେଇ କହିବା ଆଜ୍ଞା। ଆପଣ ତ୍ରିନାଥ ମେଲା ପଢ଼ିଛନ୍ ବୋଲେ ଜାଣିଥିବେ, ଅସତ୍ୟ ନୁହଁ ହିଁ ତୁ ସଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର, ଇ କଥାଟା କହିଥିଲେ ତ୍ରିନାଥ ମେଲାତି ଆଜ୍ଞା। ସରକାର ଯେନ୍ଟା କହିଥିଲେ ସେ କଥାକେ ଆମେ କହୁଛୁ, କାଁ ଯେ ଆମେ ଯଦି ନେଇ କହିମୁ ଆମର ସରକାରକେ, ଆର୍ ଇ ଜାଗାରେ କେନ୍ କହିବା ଆଜ୍ଞା। ଯେହେତୁ ଆମେ ସରକାରକେ ଭୋଟ୍ ଦେଇଛୁ ବୋଲି ଆମେ ଏଇ କଥା କହୁଛୁ, ନେଇ ହେଲେ ଆର୍ ଇ କଥା କହିଥୁ କେ ଆଜ୍ଞା। ଆପଣ ଲାଷ୍ଟ ପଥେ ଟିକେ ଦେଖନ୍, ସବୁ ବୁଝିପାରିବେ ଆଜ୍ଞା, ଜାଣିପାରିବେ। ଏବେ ଆସନ୍ ଶାନ୍ତି ମୁଡ଼ରେ ଟିକେ କଥା ହେମା, ଯେନ୍ଟାକି ସରକାର କହିଲେ ଆପଣଙ୍କ ପଇସା, ଆପଣମାନେ କେନ୍ତାକର ପଇସା ପାଇବେ ସୁଭଦ୍ରା ଯୋଜନା। ଇନେ ଲେଖା ହେଇଛି ସାଫ ସାଫ ଆଜ୍ଞା, ସହାୟତା ପ୍ରଦାନ ସ୍ୱଚ୍ଛତାକୁ ନିଶ୍ଚିତ କରିବା ପାଇଁ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ, ଯେନ୍ଟାକି ABPS, ଆପଣ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିବେ ବୋଲେ ସିନା ହେବା ଆଜ୍ଞା, DBT ମୋଡ଼ରେ ପଇସା ଆଉଛି। ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଆର୍ଥିକ ସହାୟତା ପଠାଇବା ସଙ୍ଗେ ସଙ୍ଗେ ହିତାଧିକାରୀମାନଙ୍କୁ ଏକ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଯେନ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟରେ ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଇଥିଲେ, ଠିକ୍ ସେଭଳି ଆପଣ ଗୋଟେ ଡେବିଟ୍ କାର୍ଡ଼ ଦେବେ ଆଜ୍ଞା, ଯେନ୍ଟାକି ଆମର ଓଡ଼ିଶା ସରକାର, ଯେନ୍ଟାକି ଆପଣମାନଙ୍କର ଲାଗି ଆଜ୍ଞା, ଯାହାକି ଆପଣ ଡେବିଟ୍ କାର୍ଡ଼ ମାଧ୍ୟମ ପାଇପାରିବେ। ଆର୍ ଇନର ଲାଗି ସିଧାସଳଖ ଆପଣ କହିମୁ ବୋଲେ ଆପଣ ଆଧାର କାର୍ଡ଼ ସଙ୍ଗେ DBTଟା ଆକ୍ଟିଭ୍ ଥିବା ଦରକାର। ଇନେ ମେନସନ୍ କରାହେଇଛି ଡିଜିଟାଲ କାରବାର ପ୍ରୋତ୍ସାହିତ ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ଉର୍ବନ ଲୋକାଲ ବଡ଼ିର ସର୍ବାଧିକ ପରିମାଣ ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଅତିରିକ୍ତ 500 ଟଙ୍କା ପ୍ରଦାନ କରିବେ। ବହୁତ ବଢ଼ିଆ କଥା ହେ, ଯେହେତୁ ଆମ ରାଜ୍ୟ ସରକାର ଏତିକି ଯଦି ଚିନ୍ତା କରେ ବୋଲେ ତ ମାଆମାନଙ୍କ ଲାଗି ପୁରା ବଢ଼ିଆ ହେ। ତାପରେ ଅଛି ଆଜ୍ଞା, ଦେଖନ୍
ଆମ ସରକାର ଅନ୍ତୋଦୟରେ ବିଶ୍ୱାସ କରେ। ତେଣୁ ଆର୍ଥିକ ସ୍ୱଚ୍ଛ ବର୍ଗ ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଏହା ବ୍ୟତୀତ କୌଣସି ସରକାରୀ ଯୋଜନାର ମାସିକ 1500 ଟଙ୍କା କିମ୍ବା ଉର୍ଦ୍ଧ୍ୱ ଆର୍ଥିକ ସହାୟତା, ଯାହାକି 18,000 ଟଙ୍କା ଯଦି କିମ୍ବା ଉର୍ଦ୍ଧ୍ୱ ସହାୟତା ରାଶି ପାଉଥିବା ମହିଳା ସୁଭଦ୍ରା ଯୋଜନା ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ମନେ ରଖନ୍, ମାସକେ ଯଦି 1500 ଟଙ୍କା ପେନ୍ସନ୍ ପାଉଥିବେ କିମ୍ବା 18,000 ଟଙ୍କା ଯଦି ଅଲଗା ପଇସା ଇନକମ୍ କରୁଥିବେ ବୋଲେ ଆପଣ ଏ ଯୋଜନା ଟୋଟାଲ ବେନିଫିଟ୍ଟା ନେଇ ପାଉନ ଆଜ୍ଞା। ମାନେ ଦେଖନ୍, ଆର୍ ଏଇଟା କେନ୍ନେ ଆବେଦନ କରିବେ ନା, ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଲେଖା ହେଇଛି ଆଜ୍ଞା, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ନେ ଆପଣମାନେ ଆବେଦନ କରିବେ ଆଜ୍ଞା, ଯେନ୍ଟାକି ଆପଣମାନେ ଗାଁ ଗାଁରେ ଆବେଦନ କରିବେ। ତାପରେ ଆପଣ କଲ୍ ସେଣ୍ଟରର ବି ମଧ୍ୟ ବ୍ୟବସ୍ଥା କରାଯାଏ, ଯେନ୍ଟାକି ଆପଣ କଲ୍ ଫଲ୍ କରିପାରିବେ। ତ ଏଇନା ମୁଇଁ କହି ରଖୁଛେ, ଆମେ ଆପଣଙ୍କୁ ସଠିକ୍ ଅପଡ଼େଟ୍ ଦେମୁ, ସେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବୋଲେ ଆଜ୍ଞା ସତ୍ କଥାଟା ଜାଣିବେ। ଯେନ୍ତା ଆପଣଙ୍କୁ ଆଗରୁ କହିଥିଲେ ଇନକମ୍ ସାର୍ଟିଫିକେଟ୍ ବନା ହେବ, ସେଇଟା ବନା ହେବ ବୋଲି, କିନ୍ତୁ ଟେକ୍ନିକାଲ୍ ସୂର୍ଯ୍ୟ ଚ୍ୟାନେଲ୍ ସେ ଟାଇମ୍ରେ ଛୋଟ ୟୁଟ୍ୟୁବର୍ ଥିଲା, ସେଥିଲାଗି ଆଜ୍ଞା କୌଣସି ଆମର ଆମେ ଯେତିକି ସତ୍ କଥା ଆଣ୍ଠି ଆଣ୍ଠି କ୍ରିୟା ପାରିଲେ ବି ଆପଣ ବିଶ୍ୱାସ ନାଇଁ କରୁଥେଇ, ଆପଣମାନେ ଏକା ଯେନ୍ ପଇସା ପତର ବରବାଦ କଲେ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବୋଲେ ସିନା ଜାଣିବେ ଆଜ୍ଞା। ଏଇଟା ତ ଗଲା, ଆମେ ଜାଣିଲୁ ଯେ ସରକାରର ନିୟମଟା ଆଜ୍ଞା, କିନ୍ତୁ ଏବେ ଆମର ପ୍ରଶ୍ନ ଉଠୁଛେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ 2 ବର୍ଷ ଭିତରେ ଆମେ ଖେଲ ଖତମ କରିଦେମୁ, ପଇସା ହଜମ କରିଦେମୁ ବୋଲି କୁହାଯାଉଥିଲା, ଯାହାକି ଆପଣମାନେ ସୁଭଦ୍ରା ଯୋଜନାର ପଇସା ପାଇବେ ଆଜ୍ଞା। 2 ବର୍ଷ ଭିତରେ 25,000 ଟଙ୍କା ବର୍ଷକେ ଦିଆଯିବା ଭାଉଚର୍ ମାଧ୍ୟମରେ ବୋଲିକରି, କିନ୍ତୁ ଏବେ କାଣା ଆଜ୍ଞା ଦେଖନ୍, ଆପଣଙ୍କୁ 5 ବର୍ଷ ପତେ ଆପଣଙ୍କୁ 5-5, 10-10 ହଜାର କରିକି ଦିଆଯାଉଛେ। ଏଇଟା ଆମର ପ୍ରଶ୍ନ ରହିଯାଉଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ଏବେ ଆମର ମେନ୍ ଉଦ୍ଦେଶ୍ୟ ହେଉଛେ, ସରକାର ଯେତେବେଳେ କହିଥିଲେ ଆପଣଙ୍କୁ 50,000 ଟଙ୍କା ବୋଲି, ଆଉ ଦେଖନ୍, ଯଦି ଗୋଟେ ମାଡ଼େ ଯଦି ମୋଟା ଆକାର ଯଦି ପଇସା ମିଳିବା ବୋଲେ ସୁନା ଆଜ୍ଞା, ଆପଣ କିଛି କାମରେ କରିପାରିବେ, ଯାହାକି 25,000 ଟଙ୍କା ପାଇଲା ପରେ କି 2 ଥର କରି ପାଇଲା ପରେ, ଇ ଯେନ୍ 10,000 ଟଙ୍କା, 10,000 ଟଙ୍କା ତ ଘରକେ ଆଣିକରି ଫୁକିଦେଲେ ପଇସା ଉଡ଼ିଯିବା ଆଜ୍ଞା। ଆଜିର ଡେଟ୍ରେ ଜାଣିଛନ୍ତି ତ 10,000 ଟଙ୍କା କେତେ କାମରେ ଦେସି, ସାର 2 ବସ୍ତା ଆଣିଲେ କିମ୍ବା କୌଣସି ବିଜନେସ୍ ଯଦି କରବା ଲାଗି ଚାହୁଁଛନ୍, 50,000ରୁ ଉପରକେ ଦରକାର ଆଜ୍ଞା ବିଜନେସ୍ କରବା ଲାଗି। ତ ସେଥିଲାଗି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛୁ ଯେ ଆପଣ ଯଥାଶୀଘ୍ର ଆମର ଯେନ୍ 5 ବର୍ଷ ଜାଗାରେ ଆପଣ 2 ବର୍ଷ ଯେନ୍ କଥା ଆମକେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ହିସାବରେ ଆପଣ ଆମକେ ଓଡ଼ିଶାବାସୀକି ଯଦି ଦେବେ ବୋଲେ ଆମେ ଆପଣଙ୍କଠାରେ ଉପକୃତ ହେମୁ ଆଜ୍ଞା। ତ ଯେତ୍କି ବି ଆମର ଚ୍ୟାନେଲ୍ରେ ଦେଖୁଛନ୍ ସେ ଆଜ୍ଞା, ମାନଙ୍କେ ମୋର ଅନୁରୋଧ, ଏ ଭିଡ଼ିଓଟା ଆପଣ ଅତି ଶୀଘ୍ର ଆପଣଙ୍କ ସାଙ୍ଗ ସାଥିମାନଙ୍କେ ସବକେ ସେୟାର କରିଦିଅନ୍, ଯାହାଦ୍ୱାରା ଯେନ୍ତା ଆମେ ଭତ୍ତା ଲାଗି ପ୍ରଶ୍ନ ଉଠେଇଥିଲୁ ବିଧବା ମାମାନଙ୍କୁ 3500 ଟଙ୍କା ଦିଆନେଇଯିବ ବୋଲିକରି, ଠିକ୍ ଏବେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମର ପ୍ରଶ୍ନ ରହୁଛେ ଯେ 2 ବର୍ଷ ଜାଗାରେ ଆପଣମାନେ କାଁ ଯେ 5 ବର୍ଷ କରାଗଲା। ତ ସେଥିଲାଗି ଭିଡ଼ିଓକୁ ପୁରା ସେୟାର କରିଦିଅନ୍, ସରକାର ପାଖକେ ନିହାତି ପହଞ୍ଚବା ଦରକାର, ଆର୍ ଇନର ମୂଳମନ୍ତ୍ର ହେଉଛ ଆପଣମାନେ, ଆପଣମାନଙ୍କର ଜରିଆରେ ଏକା ସରକାର ପାଖେ ପହଞ୍ଚବା, କାଁ ଯେ ସରକାର କହୁଛନ୍ ଲୋକ ଆପଣମାନଙ୍କର ସରକାର ବୋଲି, ଲୋକଙ୍କ ସରକାର ବୋଲି। ତେଣୁକରି ଆମେ ଓଡ଼ିଶା ସରକାରକେ ଆମେ ଅନୁରୋଧ କରୁଛୁ ଯେ 5 ବର୍ଷ ଜାଗାରେ ଆପଣ 2 ବର୍ଷ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଆପଣମାନେ ଯଥାଶୀଘ୍ର ପୂରଣ କରନ୍। ଭିଡ଼ିଓଟା ନିହାତି ଭାବରେ ଆପଣମାନେ ସେୟାର କରିଦିଅନ୍, ଯେକୌଣସି ଆପଣଙ୍କ ମତାମତ କାଣା ଅଛି ନିହାତି କମେଣ୍ଟ ସେକ୍ସନ୍ରେ ଜଣାବାଟା ଟିକେ ନେଇ ଭୁଲିବେ ଆଜ୍ଞା।